ରେସିଡେନ୍ସିଆଲ ଏରିଆରେ ବ୍ୟାଚିଂ ପ୍ଲାଣ୍ଟ, ପ୍ରଦୂଷଣ ପାଇଁ ହନ୍ତସନ୍ତ ଲୋକେ, ସ୍ଥାନୀୟ ଅଞ୍ଚଳରେ ବ୍ୟାପୁଛି ଚର୍ମ ଏବଂ ଯକ୍ଷ୍ମା ରୋଗ। ଭୁବନେଶ୍ୱର ତମାଣ୍ଡ ଅଞ୍ଚଳରେ ବ୍ୟାଚିଂ ପ୍ଲାଣ୍ଟକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କଳିଙ୍ଗ ବିହାର ବାସିନ୍ଦା। ଖାଲି ଏତିକି ନୁହେଁ, ନିର୍ମାଣ କାର୍ଯ୍ୟ ଚାଲୁଥିବା ପ୍ରମୁଖ ଗେଟ୍ ଖୋଲାଯାଉନଥିବା ବେଳେ ସ୍ଥାନୀୟ ମହିଳା ଗେଟ୍ ଭାଙ୍ଗି ଭିତରେ ପ୍ରବେଶ କଲେ। ରେସିଡେଣ୍ଟ ଏରିଆରେ ବ୍ୟାଚିଂ ପ୍ଲାଣ୍ଟ ନିର୍ମାଣକୁ ଦୀର୍ଘ 11 ମାସ ଧରି ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ। ଏହାକୁ ବନ୍ଦ କରିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡଠାରୁ ଆରମ୍ଭ କରି ସ୍ଥାନୀୟ ପୋଲିସ ଓ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ଭୁବନେଶ୍ୱର ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆପାର୍ଟମେଣ୍ଟ ନିର୍ମାଣ କରାଯାଇଛି। ଏହି କାମ କରୁଥିବା ଠିକା ସଂସ୍ଥା ଏହି ପ୍ଲାଣ୍ଟକୁ ନିର୍ମାଣ କରୁଛି, ହେଲେ ଏଥିରୁ ନିର୍ଗତ ହେଉଥିବା ଧୂଆଁ ଆବର୍ଜନା ପୋଖରୀ ଓ କୂଅରେ ମିଶୁଛି। ଅଭିଯୋଗ ପରେ କମ୍ପାନୀ ବାଉନ୍ସର ଲଗାଇ ମାଡ ମାରୁଥିବା ଅଭିଯୋଗ କରିଛନ୍ତି ଲୋକେ। ରେସିଡେଣ୍ଟ ଏରିଆରେ ପ୍ଲାଣ୍ଟ ନିର୍ମାଣ କାମକୁ ବିରୋଧ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ବିଭିନ୍ନ ରୋଗରେ ସେମାନେ ଆକ୍ରାନ୍ତ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ସମ୍ପୃକ୍ତ ସଂସ୍ଥାର କର୍ତ୍ତୃପକ୍ଷ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବିନା କ୍ଲିୟରାନ୍ସରେ ଏହି ପ୍ଲାଣ୍ଟରେ ଚାଲିଛି କାମ ବୋଲି ଅଭିଯୋଗ ହୋଇଛି। ତେବେ ଏହି କାର୍ଯ୍ୟ ବନ୍ଦ କରାନଗଲେ ଆଗାମୀ ସମୟରେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ସେତେବେଳେ ମଇଳା ମଶା ପାଣି ଆମ ଗାଁ ଭିତରେ ପଶୁଛି, ଆମ ଘର ଦ୍ୱାରା ବି ବର୍ଷା ଆଡେ ପଶି ଯାଉଛି, ଆମର ଏହାଦ୍ୱାରା ରୋଗ ବୈରାଗ ହେଉଛି, କେତେ ପିଲାଙ୍କର ଟିଭି ଫିଭି ହେଲାଣି। ଆମେ ସେଠୁ ଏଫଆଇଆର ନେଇକି ଥାନାକୁ ଗଲୁ, ଥାନାରେ ଏବେ 2 ମାସ ହେଲା ଏଫଆଇଆର ଦେଇକି ଆଇଲୁ, ଆମ କଥା କେହି ଶୁଣୁନା। ଆଉ ଆମେ ତ ସେଇ ଲୋକ ଟିକେ ପାଉନୁ, ଆଉ ସେଇ ଲୋକରୁ ଯଦି ପାଆନ୍ତୁ, ଆମେ ଯେତିକି ସ୍ତ୍ରୀ ଲୋକ ଆଇଛୁ ଆମେ ତାକୁ ମୁଟା ବେକୁ ମୋଡ଼ନ୍ତୁ। ଆମେ ବର୍ତ୍ତମାନ 2 ମାସ ପରେ ବି ଆସିକି ପୂର୍ବରୁ ଆସିକି ଆମେ ଏଠି କେସ୍ ଦେଇଥିଲୁ, ଆସିବା ଭିତରେ ଆମକୁ ମାନେ ଗେଟ୍ ନ ଖୋଲିକି ତାଙ୍କ ସିକ୍ୟୁରିଟି ଆଉ ତାଙ୍କ ଭିତରେ ଯେଉଁ ମେମ୍ବର ଅଛନ୍ତି ତା ଭିତରେ ବି ଆମକୁ ବହୁତ ଅପମାନ ଦେଇଥିଲେ। ପ୍ଲାଣ୍ଟ ଯେଉଁ ଆମର ସିମେଣ୍ଟ ପ୍ଲାଣ୍ଟ କାମଟା 12:00 ପରେ ସେଇଟା ଏବେ ଚାଲୁଛି, ଚାଲିବା ଭିତରେ ବିଭିନ୍ନ ବହୁତ ପ୍ରଦୂଷଣ ହେଉଛି, ଯାହାକି ଆମ ଛାତ ଉପରେ ବି ଲୁଗାପଟା ଶୁଖାଇ ପାରୁନୁ, ପିଲାମାନେ ବି ବହୁତ ଅସୁବିଧା ହେଉଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନେବା ଭିତରେ ବହୁତ କିଛି ଅସୁବିଧା ହେଉଛି। ପରିବେଶର ସୁରକ୍ଷା ନାଁରେ ଗୋଟେ ମନ ଇଚ୍ଛା ସରକାରଙ୍କର ମଧୁଚନ୍ଦ୍ରିକା ଚାଲିଛି ତା ଭିତରେ। ୟା ଭିତରେ ବ୍ଲିଚିଂ ପ୍ଲାଣ୍ଟ କେମିତି ହେଲା, କାହା ସ୍ୱାର୍ଥର ହେଲା? ଯେତେବେଳେ କୌଣସି ଲୋକାଲ ଲୋକ ଆସି ସେଠି ଆବାଜ ଉଠାଉଛନ୍ତି, ତାଙ୍କୁ ବାଉନ୍ସର ଲଗାଇ ଗୁଣ୍ଡା ଲଗାଇ ମାଡ଼ ମରାଯାଉଛି। ସେ 2% ଡେଭଲପମେଣ୍ଟ କରୁନାହାନ୍ତି, ତାଙ୍କ ପାଖରେ କୌଣସି ପ୍ରକାର ଦସ୍ତାବିଜ ନାହିଁ। ସବୁର ବିରୋଧରେ ଆନ୍ଦୋଳନ ଆଗାମୀ ଦିନରେ କଂଗ୍ରେସ ଦଳ ଉଠାଇବ, ବିଧାନସଭାରେ ବି କଥାକୁ ଉଠାଯିବ। ଥରେ କି ଦୁଇଥର ନୁହେଁ, ବାରମ୍ବାର ଅଭିଯୋଗ କଲେ ବି ପ୍ରଶାସନର ନିଦ ଭାଙ୍ଗୁନି। ଏବେ ପ୍ରଶ୍ନ ଉଠୁଛି, ଅଭିଯୋଗ ଶୁଣିବା ପରିବର୍ତ୍ତେ କାହିଁକି ଆକ୍ରମଣ କରୁଛି କମ୍ପାନୀ? ଜନବସତି ଅଞ୍ଚଳରେ କେମିତି ବ୍ୟାଚିଂ ପ୍ଲାଣ୍ଟକୁ ମିଳିଲା ଅନୁମତି? ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବିନା ଅନୁମତିରେ କେମିତି ଚାଲିଛି ଏହି ପ୍ଲାଣ୍ଟ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।